ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋ ଚ୍ୟାନେଲ୍ କୁକିସ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାମ ହେଉଛି ପୋଇ ମସଲା ଦିଆ ଭଜା। ପୋଇ ମସଲା ଦିଆ ଭଜା କରିବା ପାଇଁ ମୁଁ କେତେଟା ପୋଇ ଶାଗକୁ ଭଲସେ ଧୋଇକି ସଫା କରିକି ନେଇ ଆସିଛି ଓ ତାକୁ ପରସ୍ତ ପରସ୍ତ କରିକି ରଖିଦେଇଛି। ପରସ୍ତ ପରସ୍ତ କରି ରଖିକି ପୋଇକି ଭାଜିଲେ ପୋଇ ଭଜା ଅତି ସହଜରେ ଭାଜି ହୋଇଥାଏ ଓ ତାକୁ ଓଲଟାଇବା ମଧ୍ୟ ସହଜ ହୋଇଥାଏ। ତେଣୁ ମୁଁ ପୋଇ ଶାଗକୁ ପରସ୍ତ ପରସ୍ତ କରିକି ରଖିଦେଇଛି। ପୋଇ ଶାଗ ଭଜା କରିବା ପାଇଁ ଆବଶ୍ୟକୀୟ ମସଲା: ମୁଁ କିଛି ଚାଉଳକୁ 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ସେ ଚାଉଳ ମଧ୍ୟ ଭଲସେ ଭିଜି ଯାଇ ସାରିଛି। ଆପଣମାନେ ଦେଖିପାରୁଥିବେ, ଚାଉଳ ଭଲସେ ଭିଜି ସାରିଛି। ୟାକୁ ବର୍ତ୍ତମାନ ଗୋଟିଏ ଜାର୍ରେ ପକାଇ ଦେଇଛି। ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇଛି, 1 ଟି ସ୍ପୁନ୍ ଜିରା ପକାଇଛି। ଆପଣ ଚାହିଁଲେ ରସୁଣ ମଧ୍ୟ ପକାଇ ପାରିବେ, କିନ୍ତୁ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ମୁଁ ଏଥିରେ ରସୁଣକୁ ସ୍କିପ୍ କରିକି ଗୋଟିଏ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି କିଛିଟା ଅଦା ଏଥିରେ ପକାଇ ଦେଇଛି। ଏବେ ଭଲସେ ଗ୍ରାଇଣ୍ଡ କରିଦେବା। ଦେଖିପାରୁଥିବେ, ଆମର ଅଲମୋଷ୍ଟ ଚାଉଳର ବଟା ହେଇସାରିଛି। ବର୍ତ୍ତମାନ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ମସଲା ପାଉଡ଼ର, ଅଳ୍ପ ଧନିଆ ଗୁଣ୍ଡ ଓ ଅଳ୍ପ ଗରମ ମସଲା ପକାଇବା। ତ ମସଲା ସବୁ ଭଲସେ ମିଶିଯିବ। ଦେଖିପାରୁଥିବେ, ମସଲା ସହିତ ମସଲା ବଟା ସହିତ ଭଲସେ ମିଶି ସାରିଛି। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ପକାଇକି ପୁଣି ଥରେ ମସଲାଟିକୁ ଭଲସେ ମିଶାଇ ଦେବି। ମସଲାକୁ ଅତି ପତଳା ବା ଅତି ମୋଟା କରିବନି, ବଟାକୁ ମିଡ଼ିୟମ୍ ସାଇଜ୍ ରଖିବ। ଦେଖିପାରୁଥିବେ, ବଟା ଆମର ପତଳା ହେଇନି କି ମୋଟା ବି ହେଇନି। ବଟା ରେଡ଼ି ହେଇସାରିଲା ପରେ ସେଥିରେ ଥିବା ପୋଇପତ୍ରକୁ ଗୋଟିଏ ଗୋଟିଏ କରି ପକାଇକି ମସଲା ସହିତ ଭଲସେ କଭରେଟ୍ କରିକି 5-10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ମସଲାଟି ପୋଇପତ୍ର ଭିତରେ ପଶିପାରିବ। ଏତିକି ଭିତରେ ଚାଲନ୍ତୁ ଆମେ ତାୱା ଗରମ କରିବା। ବର୍ତ୍ତମାନ ଦେଖିପାରୁଥିବେ, ତାୱା ଆମର ଗରମ ହେଇସାରିଛି ଓ ପୋଇକୁ ମସଲାରେ ଭଲସେ ଭିଜେଇକି ଗୋଟେ ଗୋଟେ କରିକି ପୋଇ ତାୱାରେ ପକାଇବା। ଦେଖିପାରୁଥିବେ, ମୁଁ କେମିତି ପୋଇକୁ ଗୋଟେ ଗୋଟେ କରିକି ପୋଇ ତାୱାରେ ଉପରେ ଅଳ୍ପ ପକାଉଛି। ତେଲ ପକାଇକି ଏହିପରି ତାକୁ ଭାବରେ ଘୋଡ଼େଇକି 2-3 ମିନିଟ୍ କୁକ୍ ସବୁତକ ହେବା ପୋଇ ପାଇଁ ପକାଇ ଛାଡ଼ିଦେବା। ସାରିବା ପରେ ପୋଇ ଉପରେ ଅଳ୍ପ ତେଲ ଦେଖିପାରୁଥିବେ, ପୋଇର ଉପରେ ମସଲାଟି ସିଝି ସାରିଛି। ବର୍ତ୍ତମାନ ୟାକୁ ଏବେ ଆମେ ଓଲଟାଇ ଦେବା ଆଉ ପୁଣି ଘୋଡ଼େଇକି 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପୋଇର ଉଭୟ ପଟର ମସଲା ଭଲ ଭାବରେ ଫ୍ରାଏ ହେଇସାରିଛି ବା ଭଲସେ ଭାଜି ହେଇସାରିଛି। ପୋଇ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। କେଉଁମାନଙ୍କୁ ପୋଇ ଶାଗକୁ ଏମିତି ଭାଜିକି ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବର୍ତ୍ତମାନ ଆମର ଗରମ ଗରମ ପୋଇ ଶାଗ ମସଲା ରେଡ଼ି ହେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।